ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel Mister Bapu Odia Factual। ତ ମୁଁ ବାପୁନ ବେହେରା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଟପିକ୍ ଅଛି ଭାରତର କ୍ଷୀର ମଣିଷ। କ'ଣ ଆପଣ ଜାଣନ୍ତି କି ଭାରତର କ୍ଷୀର ମଣିଷ ଭାବେ କିଏ ପରିଚିତ? ତେବେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତର କ୍ଷୀର ମଣିଷ ଡକ୍ଟର ଭର୍ଗିସ୍ କୁରିଏନ୍, ଯିଏକି ଭାରତର ଅର୍ଥନୀତି ଓ କୃଷି କ୍ଷେତ୍ରରେ ଜଣେ ଅଭୁଲା ନାୟକ। ତାଙ୍କୁ ସାଧାରଣତଃ ଭାରତର ଶ୍ୱେତ ବିପ୍ଳବ ଜନକ କିମ୍ବା ଭାରତର କ୍ଷୀର ମଣିଷ କହନ୍ତି। ଶ୍ୱେତ ବିପ୍ଳବ ଯୋଗୁଁ ଭାରତର କ୍ଷୀର ଉତ୍ପାଦନ ବହୁଗୁଣିତ ହୋଇଥିଲା। ଏହା 1998 ମସିହାରେ ଭାରତ ଆମେରିକାକୁ ଅତିକ୍ରମ କରି ବିଶ୍ୱର ସର୍ବବୃହତ କ୍ଷୀର ଉତ୍ପାଦନକାରୀ ଦେଶରେ ପରିଣତ ହୋଇଥିଲା। ଏହା ଗ୍ରାମାଞ୍ଚଳର ଅର୍ଥନୀତି ସ୍ଥିରତା ଏବଂ କୋଟି କୋଟି ଲୋକଙ୍କ ଜୀବନ ଧାରଣ ମାନରେ ଉନ୍ନତି ଆଣିଥିଲା। ଶ୍ୱେତ ବିପ୍ଳବରେ ଜନକ ଡକ୍ଟର କୁରିଏନ୍ଙ୍କ ଜନ୍ମ ଦିବସ ନଭେମ୍ବର 26କୁ ସ୍ମରଣୀୟ କରିବା ପାଇଁ ସାରା ଦେଶ ଏହି ଦିନକୁ ଜାତୀୟ କ୍ଷୀର ଦିବସ ଭାବେ ପାଳନ କରୁଛି।